ଆଜି ଆପଣମାନଙ୍କ ସହିତ ୱେଟ୍ ଲସ୍ ଆଉ ଯେଉଁମାନଙ୍କର ଅତ୍ୟଧିକ ଗ୍ୟାସ୍ ହେଉଛି, ଗୋଟେ ମାନେ ଗୋଟେ ଥର ବନେଇବେ, ସେ ମାନେ ଦୁଇଟା, ମାନେ ଗୋଟେ ଯେଉଁ ରେମେଡ଼ିଟା ଦୁଇ ପ୍ରକାର କାମ ଦେବ। ତ ମୁଁ ପୂର୍ବରୁ ଗୋଟେ, ମାନେ ବହୁତ ଦିନ ତଳେ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି ୱେଟ୍ ଲସ୍ ଭିଡ଼ିଓ ଗୋଟେ। ତାଙ୍କର କ'ଣ ହେଉଥିଲା, ମାନେ ବସିକି କାମ କରନ୍ତି ନା, ମାନେ ପେଟ ବାହାରି ପଡ଼ୁଥିଲା। ତ ସେଇଟା ତାଙ୍କର ଏତେ ବଢ଼ିଆ କାମ ଦେଇଥିଲା, ମୁଁ ସେ ଭିଡ଼ିଓ କରିକି ତାପରେ ସେୟାର କରିଥିଲି। ମୋର କେତେ ସାଙ୍ଗସାଥି ହୁଅନ୍ତୁ, କେତେ ମାନେ ଏମିତି ମେସେଞ୍ଜରରେ ବି ମେସେଜ୍ ଆସିଛି, ବହୁତ ଲୋକଙ୍କର ସେ ଭିଡ଼ିଓ, ମାନେ ସେ ରେମେଡ଼ିଟା ବହୁତ କାମ ଦେଇଥିଲା। ଏଇଟା ବି ସେଇ ସେମ୍, କିନ୍ତୁ ଏଇଟା ଆହୁରି ବଢ଼ିଆ କାମ ଦେବ। କ'ଣ କରିବେ? ଜୁଆଣି, ଜିରା ଆଉ ପାନମଧୁରୀକୁ ସମାନ ପରିମାଣରେ ନେଇଗଲେ, ଯେମିତିକି ଆପଣ 7 ଦିନ ପାଇଁ ବନାନ୍ତୁ, 7 ଦିନ ନହେଲେ 15 ଦିନ ପାଇଁ। 1 କପ୍ ଜୁଆଣି, 1 କପ୍ ଜିରା, 1 କପ୍ ପାନମଧୁରୀ ନେଇକି, ମୁଁ ଏଇ ଏଇ ମୁଁ ଏଇ ହିସାବରେ ନିଏ, ତ ସେଇ ସେଇ ହିସାବରେ ମୁଁ କହିଦେଉଛି। ତାକୁ ନେଇକି ଭଲକରି ରୋଷ୍ଟ କରିନେବେ, ଭାଜି ନେବେ। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ, ତାର ଗୁଣ୍ଡଟା ବନେଇଦେଲେ ହେଲା। ଆପଣ ଯେତେବେଳେ ଲଞ୍ଚ କରିବାର 20 ମିନିଟ୍ ପୂର୍ବରୁ ଗୋଟେ ହାଲକା, ମାନେ ନଖ ଉଷୁମ ପାଣିରେ 1 ଚାମଚ ପକାଇବେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ, 2-3 ଡ୍ରପ୍ ଲେମ୍ବୁ ରସ ପକାଇକି ଭଲକରି ଗୋଳେଇ ଦେବେ, ତାକୁ ପିଇବେ। ଆପଣମାନେ ତା ଦେହରେ ଚାହିଁଲେ ହାଲକା ବିଟ୍ ଲୁଣ ବି ଆଡ଼୍ କରିପାରିବେ। ତାକୁ ଲଞ୍ଚରେ ନେବେ, ରାତିରେ ଡିନରରେ ସେଇ ସେମ୍ ପୂର୍ବରୁ 15-20 ମିନିଟ୍ ଖାଇବା ପୂର୍ବରୁ ନେଇଯିବେ, ମାନେ ପିଇଦେବେ। ତାକୁ ପିଇକି ତାପରେ ଆପଣ ଖାଇବେ। ଆ ଦ୍ୱାରା ଆପଣଙ୍କର ଗ୍ୟାସ୍ ବି ହେବନି, ଯେଉଁମାନଙ୍କ ଅତ୍ୟଧିକ ଗ୍ୟାସ୍ ହେଉଛି। ତା ସହିତ କ'ଣ ହେବନି? ତା ସହିତ ୱେଟ୍ ଲସ୍ ହେବ, ପେଟ ଫେଟ ବାହାରିଥିଲେ ସିଏ ବି କମିବ। ଆଉ ମାନେ ଉଭୟ ପୁରୁଷ ନାରୀ ସମସ୍ତେ ବ୍ୟବହାର କରିପାରିବେ, ସମସ୍ତେ, ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ବହୁତ ଭଲ ରେମେଡ଼ି, ବହୁତ ବହୁତ ସିମ୍ପଲ୍ ରେମେଡ଼ି ମଧ୍ୟ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ଏଇ ରେମେଡ଼ି କାମ ଦେଇ ସାରିଲା ପରେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। 15 ଦିନ ପରେ ମୋତେ ପୁଣି କମେଣ୍ଟ କରିକି ଜଣାଇବେ ଆପଣଙ୍କର କେତେ ୱେଟ୍ ଲସ୍ ହେଲା ବା ଗ୍ୟାସ୍, ଯାହା ଗ୍ୟାସ୍ ରିଲେଟେଡ୍ ଯେଉଁମାନଙ୍କର ହଜମ ହେଉନି ଖାଇବା, ସେମାନଙ୍କର କେମିତି ଭଲ ହେଲା, ନିହାତି ଭାବରେ ଜଣାଇବେ।